ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନର ନ୍ୟୁଜକୁ ମୁଁ ସୁନିତା ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଟକ ଜିଲ୍ଲାର ବାଙ୍କି ନିକଟସ୍ଥ ତୁଳସୀପୁର ଗ୍ରାମର ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଅଭିନବ ବାଙ୍କିର ଇତିହାସ ପୁସ୍ତିକା ଉନ୍ମୋଚିତ ହୋଇଛି। ତ ଚାଲନ୍ତୁ ଦେଖିବା ତାର ଗୋଟେ ଭିଜୁଆଲ। ତା 10/8/2021 ତାରିଖ ମଙ୍ଗଳବାର ଦିବା 11 ଘଣ୍ଟା ସମୟରେ ତୁଳସୀପୁର ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଅବସରପ୍ରାପ୍ତ ଶିକ୍ଷାବିତ୍ ତଥା ବାଙ୍କିଭୂଷଣ କବି ମାଗୁଣି ସାହୁ ଏବଂ ଅନ୍ୟତମ ଅବସରପ୍ରାପ୍ତ ଶିକ୍ଷାବିତ୍ ତଥା କବି ବିବର୍ତ୍ତନ ଭୀମସେନ ସାହୁଙ୍କ ଦ୍ୱାରା ରଚିତ ଅଭିନବ ବାଙ୍କି ଇତିହାସ ପୁସ୍ତିକାର ଶୁଭ ଉନ୍ମୋଚନ ହୋଇଛି। ଉକ୍ତ ଉତ୍ସବରେ ମାନ୍ୟବର ପୂର୍ବତନ ସରକାରୀ ମୁଖ୍ୟ ସଚେତକ ଓଡ଼ିଶା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ସ୍ୱତନ୍ତ୍ର ଅତିଥି ତଥା ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ବାଙ୍କିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ମୁଖ୍ୟ ଅତିଥି ଆସନ ଗ୍ରହଣ କରିଥିଲେ। ଉକ୍ତ ଉତ୍ସବରେ କବି ତଥା ଇଞ୍ଜିନିୟର ସତ୍ୟବ୍ରତ ମିଶ୍ର ସଭାପତିତ୍ୱ କରିଥିଲେ। ସମସ୍ତଙ୍କ ପାଖରେ ଯିଏ ପ୍ରିୟ, ଆପଣମାନଙ୍କର ସମସ୍ତଙ୍କର ଆମର ଯିଏ ଅତି ପ୍ରିୟ ଆପଣା ଆମର ପୂର୍ବତନ ବିଧାୟକ ତଥା ଆଜିର ଉଦ୍ଘାଟକ ନିଯୁକ୍ତ ସମ୍ମାନୀୟ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ଆମ ପାଖରେ ଅଛନ୍ତି। ବାଙ୍କିର ଅନ୍ୟତମ ଯୋଗ୍ୟତମ, ଓଡ଼ିଶାର ଯେ ବାଙ୍କିର ସମସ୍ତ କଥାକୁ ଉପସ୍ଥାପିତ କରିପାରିବେ। କବି ଡକ୍ଟର ଗଣେଶ୍ୱର ସ୍ୱାଇଁ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିବା ବେଳେ କବି ବୈରାଗୀ ପଟ୍ଟନାୟକ ଏବଂ ରାଜ୍ୟ ବିଜୁ ଜନତା ଦଳ ପରିଷଦର ସଭ୍ୟ ତଥା ବାଙ୍କି ଦାୟିତ୍ୱରେ ଥିବା ସମାଜସେବୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଢ଼ୀ ମହୋଦୟ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଆରମ୍ଭ ହେଲା, ତାହା ସପ୍ତମ ଶତାବ୍ଦୀରେ ଆରମ୍ଭ ହେଲା। ଆପଣମାନେ ବହୁ ବୁଦ୍ଧିଜୀବୀ। ଯଦି କେହି ଓଡ଼ିଶାରେ ପଚାରେ, ଓଡ଼ିଶାର ପ୍ରଥମ ଦୁର୍ଗା ମନ୍ଦିର କେଉଁଠି ଅଛି? ପ୍ରଥମ ଦୁର୍ଗା ମନ୍ଦିର ହେଉଛି ବୈଦେଶ୍ୱରସ୍ଥ ଦୁର୍ଗା ମନ୍ଦିର, ଓଡ଼ିଶାର ପ୍ରଥମ ଦୁର୍ଗା ମନ୍ଦିର। ଏପରି ଆପଣ ଆହୁରି ଶୁଣିଲେ ଖୁସି ହେବେ। ବାଙ୍କିର ମାଟି ହେଉଛି ବୀରଙ୍କର ମାଟି। ଏଠି ବହୁ ସ୍ୱାଧୀନତା ସଂଗ୍ରାମୀ, ଅନେକ ପ୍ରତିଷ୍ଠିତ କଳାକାର, ସାହିତ୍ୟିକ, କବି, ଲେଖକ, ଗାଳ୍ପିକ, ନାଟ୍ୟକାର, ଐତିହାସିକ ତଥା ସମାଜସେବୀ ଜନ୍ମଲାଭ କରିଛନ୍ତି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କର ମହିମା ଅପାର ହେବା ସଙ୍ଗେ ସଙ୍ଗେ ସେଠାକାର ରାଣୀ ଶୁକଦେଇଙ୍କର ଜୀବନ କାହାଣୀ ଇତିହାସ ପ୍ରସିଦ୍ଧ। ପ୍ରସନ୍ନ ପାଟଶାଣୀ ବହି ଲେଖି ଯିଏ ଡକ୍ଟରେଟ୍ ପାଇଛନ୍ତି, ସେ ହେଉଛନ୍ତି ଡକ୍ଟର ବୈରାଗ ଚରଣ ପଟ୍ଟନାୟକ ମହୋଦୟ। ଆଜିର ସମ୍ମାନିତ ଅତିଥି ବକ୍ତବ୍ୟ ଦେବା ପାଇଁ ଅନୁରୋଧ କରୁଛି ଡକ୍ଟର ବୈରାଗ ପଟ୍ଟନାୟକ। ହ୍ୟାଲୋ। ପରମ ସମ୍ମାନୀୟ ସଭାପତି ମହୋଦୟ, ବିଖ୍ୟାତ କବି ଇଞ୍ଜିନିୟର ସତ୍ୟବ୍ରତ ରଥ ମହୋଦୟ, ଆଜିର ଉଦ୍ଘାଟକ ଆମ ସମସ୍ତଙ୍କର ପ୍ରିୟ ମାନନୀୟ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ, ସ୍ୱେଚ୍ଛାସେବୀ ରୂପେ ନାଟ୍ୟକାର ତଥା ସମାଜସେବୀ ବସନ୍ତ କୁମାର ସାହୁ ମଞ୍ଚ ଦାୟିତ୍ୱ ତୁଲାଉଥିବା ବେଳେ ସମାଜସେବୀ ନାରାୟଣ ଜେନା ମଞ୍ଚ ପରିଚାଳନା କରିଥିଲେ। ସମୟ କହିବ ଏବଂ ଆଜିର ମୁଖ୍ୟ ଉକ୍ତ କାର୍ଯ୍ୟରେ ସମ୍ବାଦର ବାଙ୍କି ପ୍ରତିନିଧି ସମରେନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲାବେଳେ ତୁଳସୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହେମନ୍ତ ବେହେରା ଏବଂ ତୁଳସୀପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ମଲ୍ଲିକ, ସମିତି ସଭ୍ୟ ଧୋବା ମଲ୍ଲିକ, ଅର୍ଜୁନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳର ଅନେକ ଭଦ୍ର ବ୍ୟକ୍ତି ତଥା କବି ଉପସ୍ଥିତ ରହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଇଏ ବାକି ମାହାଲଟାକୁ ଆମେ ଯେତେବେଳେ ପର୍ଯ୍ୟନ୍ତ ନ ନେବୁ, ପଶ୍ଚିମ ଓଡ଼ିଶା ସାଙ୍ଗରେ, ସମ୍ବଲପୁର ସାଙ୍ଗରେ ୟାର କନେକ୍ଟିଭିଟି ଏଷ୍ଟାବ୍ଲିଶ ହେବା କଷ୍ଟକର। ତେଣୁ ଧଳ ବଂଶର ନା ଶ୍ରୀଚନ୍ଦନ ବଂଶର ଜଣେ ରଜା, ତାର ଐତିହାସିକ ଭିତ୍ତିଭୂମି କ'ଣ ଅଛି, ମୁଁ ତା ଭିତରକୁ ଯିବିନି। ମୁଁ ସିଏ ଗଲେ କଳାପାଣି। ତେଣୁ ଡେଲାଉସି ଯେଉଁ ସେତେବେଳେ କରିଥିଲେ ପ୍ରବର୍ତ୍ତନ, ଯଦି ରଜାର ପୁଅ ନାହିଁ, ଔରସରୁ କେହି ପୁଅ ନାହିଁ, ପୋଷ୍ୟପୁତ୍ର ସେ ଗ୍ରହଣ କରିପାରିବନି ଏବଂ ସେ ରାଜବଂଶଟା ଖାସମାଲ ହେଇଯିବ। ସେଇ ପୃଷ୍ଠଭୂମିରେ ବାକି ଖାସମାଲ ହେଇଯିବ। ବାକି ଖାସମାଲ ହେଲା ମାନେ କ'ଣ? ତା ମାନେ ରଜା ପ୍ରଭୁ ପ୍ରଭୁ ପ୍ରଡକ୍ସନର ଆଜିକାର ନ୍ୟୁଜ୍ ଏତିକିରେ ରଖୁଛି। ନମସ୍କାର।